ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ସୀତାରାମ। ହାଏ ଗାଏଜ୍, ଆର୍ କେ ଆଜି ଆସିଛି ଅସୁରେଶ୍ୱର ମାର୍କେଟ, ଯାହାକୁ କି ଆମର ଓଡ଼ିଶାର ଫେମସ୍ ରଘୁନାଥ ମନ୍ଦିର। ଆଉ ଏଠି ରାମ ଜନ୍ମ ବହୁତ ଫେମସ୍। ଆଜି ଦେଖୁଛନ୍ତି ଆଜି କେମିତି କ'ଣ ସେଠି ପ୍ରସ୍ତୁତି ହେଉଛି ରାମ ଜନ୍ମ ପାଇଁ, ଆଜି ଆମେ ସେଇଟାକୁ ଦେଖେଇବୁ। ଆଉ ଏବେ ବାଟରେ ଅଛୁ, ଆଉ ହାଫ୍ କିଲୋମିଟର ହେବ ବୋଧେ ରହିଲା ରଘୁନାଥ ମନ୍ଦିର। ଆମେ ଏବେ ଯାଉଛୁ ଆଗକୁ, ଆଗକୁ ସବୁ ଦୃଶ୍ୟ ଦେଖେଇବୁ। ଆପଣମାନେ ଦେଖୁଛନ୍ତି ଏଠାରେ ବାଉଁଶ ବନ୍ଧାଯାଉଛି, କାରଣ ଏଠାରେ ଶ୍ରୀ ରଘୁନାଥଜୀଙ୍କର ପାଖରେ ମାନସିକ କରିଥିବା ଭକ୍ତମାନେ ବାଣ ପ୍ରଦାନ କରନ୍ତି ଓ ଏଠାରେ ବାଣ ଫୁଟାଯାଏ। ଲକ୍ଷ ଲକ୍ଷାଧିକ ଟଙ୍କାର ବାଣ ଏଠାରେ ଫୁଟାଯାଏ। ଆପଣମାନେ ଦେଖୁଛନ୍ତି ତ ପ୍ରଶାସନ କିଭଳି ଏହାର ବ୍ୟବସ୍ଥା କରିଛି। କାଲି ରାମନବମୀ, ଶ୍ରୀ ରଘୁନାଥଜୀଙ୍କର ଏଇ ଗେଟ୍ ଦେଇ ଲକ୍ଷ ଲକ୍ଷାଧିକ ଭକ୍ତ କାଲି ଶ୍ରୀ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ଯାହାକୁ କି 2 ବର୍ଷ ଧରି ବନ୍ଦ କରିଦିଆଯାଇଥିଲା। ମହାମାରୀ କୋଭିଡ଼-19 ପାଇଁ ବନ୍ଦ ରହିଥିଲା। ସେହି ଉତ୍ସବ ଏଇ ବର୍ଷ 2022 ମସିହାରେ ପାଳନ ହେବାକୁ ଯାଉଛି, ଯାହାକୁ କି ଆମ ଓଡ଼ିଶାରେ ନାମୀ ଦାମୀ ମନ୍ଦିର ଶ୍ରୀ ରଘୁନାଥଜୀଙ୍କର ମନ୍ଦିର କେମିତି କ'ଣ ପାଳନ କରାଯାଉଛି, ତା'ର ବ୍ୟବସ୍ଥା କିପରି ହେଇଛି, ଆପଣମାନଙ୍କୁ ମୁଁ ଏହା ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି କ'ଣ ଏହାର ପ୍ରସ୍ତୁତି ଚାଲିଛି। ଫାଇନାଲି ଗାଏଜ୍, ଆମେ ଆସି ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ ତା ଗେଟ୍ କ୍ରସ୍ କରି ଆସି ମନ୍ଦିର ପାଖାପାଖି। ଆଉ ଏବେ ଜଷ୍ଟ ଏଇଟା ହେଉଛି ଯଜ୍ଞ ପିଣ୍ଡି, ଏଇଠି ବର୍ଷକୁ ଥରେ ଯଜ୍ଞ ହୁଏ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବୁ, ମନ୍ଦିରର କେମିତି କ'ଣ ପ୍ରସ୍ତୁତି ଚାଲିଛି ରାମ ଜନ୍ମ ପାଇଁ ତାହାର ଆମେ ଦୃଶ୍ୟ ସବୁ ଦେଖେଇବୁ। ଆଉ ଏବେ ଆପଣ ଦେଖନ୍ତୁ, ଆସନ୍ତୁ ଦେଖିବା। ଏ ହେଉଛି ଶ୍ରୀ ରଘୁନାଥଜୀଙ୍କର ପୂର୍ବଦ୍ୱାର। ଆଉ ଏଠାରେ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି ଶ୍ରୀ ରଘୁନାଥଜୀଙ୍କୁ ଦର୍ଶନ କରିବା ପାଇଁ। ରାମନବମୀରେ ଏଠାରେ ଲକ୍ଷ ଲକ୍ଷାଧିକ ଭକ୍ତ ଆସନ୍ତି। ଆଉ ଏଠାରେ ଦାଣ୍ଡ ଯାତ୍ରା ମଧ୍ୟ ହୁଏ ଭଗବାନ ଶ୍ରୀ ରଘୁନାଥଜୀଙ୍କର, ଓ ଏଠାରେ 9 ଦିନ ଯାତ୍ରା ଚାଲୁ ରହେ। ଆପଣମାନଙ୍କୁ କାଲି ଲାଇଭ୍ ଆସି ମୁଁ ଆପଣଙ୍କୁ ଦେଖେଇବି। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ରଘୁନାଥଜୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଠାରେ ସୂଚନା କେନ୍ଦ୍ର ମଧ୍ୟ ରଖାଯାଇଛି, ଭକ୍ତମାନଙ୍କର କୌଣସି ଅସୁବିଧା ସୁବିଧା ହେଲେ ସେ ସୂଚନା କେନ୍ଦ୍ରରେ ଆପଣ ଜଣାଇବେ। ଓ ଏଠାରେ ଦେଖନ୍ତୁ ଏଇ ଯେଉଁ ଆପଣ ମଞ୍ଚ ଦେଖୁଛନ୍ତି, ନାଟକ ମଞ୍ଚ, ଏଠାରେ ରାମାୟଣର ଟୋଟାଲି ନାଟକ ହୁଏ। ଇଏ ହେଉଛି ରାମାୟଣର ନାଟକ ମଞ୍ଚ। ଆପଣ ଦେଖନ୍ତୁ ସୂଚନା କେନ୍ଦ୍ର ରଖାଯାଇଛି ଏଠାରେ ବି, ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ। ହାଏ ଗାଏଜ୍, ଦେଖନ୍ତୁ ପ୍ରସ୍ତୁତି ହେଇଯାଇଛି। ଏଠାରେ ବାଉଁଶ ବି ବନ୍ଧା ହେଇଯାଇଛି। ଦେଖନ୍ତୁ ଏଇପଟେ ଲୋକ ପ୍ରବେଶ କରିବେ, ଜଣେ ଲୋକ ଆସୁଛନ୍ତି ଦେଖ, ସେଇପଟେ ଲୋକ ପ୍ରବେଶ କରିବେ ଆଉ ତା ଏପଟ ପଟେ ଲୋକ ଏକ୍ଜିଟ୍ କରିବେ ଏଇ ସିଂହ ପାଖରେ କିନା। ଆଉ ଏପଟେ ଆମେ ଯିବା, ଏବେ ଏଥର ଯିବା ଆମେ। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। କାଲିର ରାମନବମୀ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ବାଉଁଶ ବନ୍ଧା କାର୍ଯ୍ୟ ଚାଲୁଅଛି। ଏଠାରେ ଲକ୍ଷ ଲକ୍ଷାଧିକ ଭକ୍ତ କାଲି ଉପସ୍ଥିତ ହେବେ, ସେଥିପାଇଁ ରଘୁନାଥଜୀଙ୍କର କମିଟି ମେମ୍ବରମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସମସ୍ତେ ତତ୍ପର ଅଛନ୍ତି। ଦେଖନ୍ତୁ କାର୍ଯ୍ୟରେ ବାଉଁଶ ବନ୍ଧାଯାଇ ସ୍ୱତନ୍ତ୍ର ଭାବେ ଏହାକୁ ଇଏ କରାଯାଇଛି। ଦେଖନ୍ତୁ ଉପରେ ନଡ଼ିଆ ବାଉଙ୍ଗା ପକାଯାଇଛି ଭକ୍ତମାନଙ୍କୁ ଖରାରୁ ରକ୍ଷା କରିବା ପାଇଁ। ଏଠାରେ ମଧ୍ୟ କାର୍ଯ୍ୟଟି ସୁଚାରୁ ରୂପେ ତୁଲାଉଛନ୍ତି କମିଟି ମେମ୍ବରମାନେ। ଦେଖନ୍ତୁ ଶ୍ରୀ ରଘୁନାଥଜୀଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଭକ୍ତମାନେ କେମିତି ଲକ୍ଷାଧିକ ଭକ୍ତ ଆସିବେ ଆଉ ଏ କାର୍ଯ୍ୟଟି କେମିତି ସୁଚାରୁ ରୂପରେ ତୁଲିବ। ଦେଖନ୍ତୁ ଏ ହେଉଛି ଶ୍ରୀ ରଘୁନାଥଜୀଙ୍କର ନାଟ୍ୟ ମଣ୍ଡପ, ଯେଉଁଠାରେ କି ରାମାୟଣର ନାଟ୍ୟ ଏଠାରେ ପ୍ରସ୍ତୁତ କରାଯାଏ। 9 ଦିନ ଧରି ଏ ନାଟକ ଚାଲୁ ରହେ। ଦେଖନ୍ତୁ ଇଏ ହେଉଛି ଶ୍ରୀ ରଘୁନାଥଜୀଙ୍କର ମନ୍ଦିର ପାଖରେ ଶିବ ମନ୍ଦିର, ଶ୍ରୀ ଶଙ୍କରଙ୍କ ହର ହର ମହାଦେବଙ୍କ ମନ୍ଦିର। ଆମେ ଏବେ ଯିବା ଟିକେ ଦେଖିବା ଦୋକାନ ବଜାର କ'ଣ ସବୁ ପଡ଼ିଛି, ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଦେଖି ବୁଲିବାଲି ଜିନିଷ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଲୋକମାନେ। ଏଠାରେ ଦୋକାନ ପକାଇବା ପାଇଁ ଭକ୍ତମାନଙ୍କ ପାଇଁ ଖାଇବା ଚାଟ୍, ଚାଉମିନ, ଗୁପଚୁପ୍ ଆଉ ପିଇବା ପାଇଁ ଲସି, ଥଣ୍ଡା ଆଉ ସବୁ ଲେଡ଼ିସ୍ ଆଇଟମ୍, ଯେଉଁଟାକି ହରେକ ମାଲ ଦୋକାନ। ଦେଖନ୍ତୁ, ଏଠାରେ ବହୁତ ଦୂର ଦୂରାନ୍ତରୁ ଆସି ଆଜିଠୁ ପ୍ରସ୍ତୁତ କରିସାରିଲେଣି କାଲି ରାମନବମୀ ପାଇଁ ଦୋକାନ ବଜାର, ବାଉଁଶ ପୋତି ପାଲ ପକାଇ। ଦେଖନ୍ତୁ, ଏଠି ଗୋଟେ ମା ବିଶୋଭା ଚାଟ୍। ଦେଖନ୍ତୁ, ସବୁ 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 ପ୍ରସ୍ତୁତିରେ ବ୍ୟସ୍ତ। ଦେଖନ୍ତୁ, ଏପଟରେ ପାଲ ବନ୍ଧା ଚାଲିଛି, ଏପଟରେ ଲୋକ ସବୁ ତାଙ୍କ ଷ୍ଟଲ୍ ପାଇଁ ବ୍ୟସ୍ତ। ଦେଖନ୍ତୁ, ଏ ଗୋଟେ ଚପଲ ଷ୍ଟଲ୍, ଆଉ ଏପଟରେ ହେଇ ଜଣେ ଭାଇ ବାନ୍ଧୁଛନ୍ତି, ବାଉଁଶ ଉପରେ ପାଲ ପକାଉଛନ୍ତି। ଏପଟେ ହେଇ ଦେଖନ୍ତୁ ଗୋଟେ ଲେଡ଼ିସ୍ ଆଇଟମ୍ ଦୋକାନ। ଏ ହେଉଛି ଗୋଟେ ଚାଟ୍ ବା କିମ୍ବା ଚାଉମିନ ଦୋକାନ। ଦେଖନ୍ତୁ, ଏଠାରେ ସବୁ ପ୍ରସ୍ତୁତ ଚାଲିଛି। ଆଉ ଆମେ ଆପଣଙ୍କୁ ଆଗକୁ କାଲିର କାଲି ପାଇଁ ଆମେ ଆପଣଙ୍କୁ ଲାଇଭ୍ ଆସି ଦେଖାଇବୁ ଯେ ଏଠାରେ ଲକ୍ଷ ଲକ୍ଷ ଯୁଗ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଶ୍ରୀ ରଘୁନାଥଜୀଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ଆମେ କାଲି ଲାଇଭ୍ରେ ଦେଖାଇବୁ ଏହାର ଦୃଶ୍ୟ। ଏବେ ଆମେ ରାମ ଜନ୍ମର ପ୍ରସ୍ତୁତି ସବୁ ଦେଖାଇ ସାରିଲୁ, ଆଉ ଏବେ କେମିତି କ'ଣ ଦୋକାନ ବଜାର କ'ଣ ସବୁ ପଡ଼ିଛି, କ'ଣ ସବୁ ମାର୍କେଟରେ ଅଛି, କେଉଁ କେଉଁ ଜିନିଷ ସବୁ ଆସିଛି, ଆଉ ଏବେ ତ ଆମେ ଦେଖାଇ ସାରିଲୁଣି। ଏବେ ଆମେ ଘରକୁ ବାହାରିବୁ। ଆଉ ମୁଁ ଆଉ ମୋ ଭାଇ 2 ଜଣ ଆସିଥିଲୁ ବୁଲିବା, ମୁଁ ଆଉ ମୋ ଭାଇ ଆସିଥିଲୁ ବୁଲିବା ପାଇଁ। ଆଉ ଏବେ ମୋ ଭାଇକି ଦେଖନ୍ତୁ, ଭାଇ ଦେଖୁଛନ୍ତି ତ? ଆଉ ଏବେ ଆମେ ବାହାରିବୁ ଘରକୁ। ଆପଣ ତ ସମସ୍ତଙ୍କୁ ଆପଣଙ୍କୁ ଦେଖେଇଲୁ କେମିତି କ'ଣ ହେଉଛି, କ'ଣ ନାହିଁ, ପ୍ରସ୍ତୁତି ସବୁ କେମିତି ଚାଲିଛି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆଉ ଆମର ଏ ବ୍ଲଗ୍ ସେକେଣ୍ଡ ବ୍ଲଗ୍, ଫାର୍ଷ୍ଟ ବ୍ଲଗ୍ରେ ଆପଣଙ୍କୁ ଭଲ ପାଇବା ବହୁତ ରହିଛି, ସେଥିପାଇଁ ଆମେ ଧନ୍ୟବାଦ ଆପଣମାନଙ୍କୁ। ଆଉ ସେକେଣ୍ଡ ବ୍ଲଗ୍ରେ ଆପଣଙ୍କ ସେମିତି ଭଲ ପାଇବା, ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ ଆମେ କରିବୁ।